ଦିବସରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ଛତ୍ରପୁର କଂଗ୍ରେସ ପକ୍ଷରୁ ସମାଜସେବୀ ତଥା ରାଜ୍ୟ ଅନୁସୂଚିତ ଜାତି ସଂଯୋଜକ ଶ୍ରୀ ଭାଗିରଥୀ ବେହେରାଙ୍କ ନେତୃତ୍ୱରେ ଆଜି କଣମଣା ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ଏଥିରେ 50 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରି ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଥିଲେ। ଏହି ଶିବିରରେ ପୂର୍ବତନ ସରପଞ୍ଚ ଟି କ୍ରିଷ୍ଣା ରେଡ୍ଡି, ଗଞ୍ଜାମ ବ୍ଲକ ସଭାପତି ଶ୍ରୀ ଏନ୍ ଗଣେଶ ରେଡ୍ଡି, ବରିଷ୍ଠ ଆଇନଜୀବୀ ବାବୁ ନାହକ, ଏନ୍ ପୁନା ରେଡ୍ଡି, ଛାତ୍ର ନେତା ମହେଶ କୁମାର ଗୌଡ, ରାକେଶ କୁମାର ଆଚାର୍ଯ୍ୟ, ଚକ୍ରମଣି ପଲାଇ, ପରଶୁରାମ ପରିଡ଼ା, ଦୀପକ ରାଉଳ, ସୁବୋଧ ସୁମନ ସ୍ୱାଇଁ, ପବିତ୍ର ସ୍ୱାଇଁ, ମୁନା ଦାସ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଏବିସି ଟିଭି।